ପିଲାମାନେ କିପରି ଖରାପ ରାସ୍ତାକୁ ଯାଇଥାନ୍ତି। ପିଲାଙ୍କ ସାମ୍ନାରେ ମାତାପିତା ଜଣେ ଅନ୍ୟ ଜଣଙ୍କ କାନ୍ଧରେ ହାତ ରଖିବା ଦ୍ୱାରା, ପିଲାଙ୍କ ସାମ୍ନାରେ ମୋବାଇଲ ଟିଭି ସିରିଏଲ ଦେଖିବା ଦ୍ୱାରା ପିଲାଙ୍କୁ କଠୋର ଭାବରେ ବ୍ୟବହାର କରିବା, ପିଲାଙ୍କ ପ୍ରତ୍ୟେକ ଆବଶ୍ୟକ ଓ ଜିଦ୍ଦିକୁ ପୂରଣ କରିବା, ପିଲାଙ୍କ ଭୁଲ ଥିଲେ ମଧ୍ୟ ଠିକ ସାବ୍ୟସ୍ତ କରିବା, ତାଙ୍କର ମନମାନିକୁ ଅଣଦେଖା କରିବା, ପ୍ରତ୍ୟେକ ଛୋଟ ଓ ବଡ଼ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବା, ସଙ୍ଗ ପିଲାଙ୍କ ସହିତ ବନ୍ଧୁତା, ଅତିଥିଙ୍କ ସହିତ ପିଲାଙ୍କୁ ମଧ୍ୟ ବସାଇବା। ନିରାଟ ସତ୍ୟ, ଆପଣ କାହାକୁ 100 ଥର ସାହାଯ୍ୟ କରନ୍ତୁ ସେ ଭୁଲିଯିବ, କିନ୍ତୁ ଆପଣ ଗୋଟିଏ ଥର ମନା କରିକି ଦେଖନ୍ତୁ, ଦେଖିବେ ଜୀବନ ସାରା ମନେ ରଖିଥିବ। ଭୋଜନ କରିବା, ଭୟ, ନିଦ୍ରା ଓ ମୈଥୁନ, ଏହି 4 ମନୁଷ୍ୟ ଓ ପଶୁର ସମାନ। ମାନବିକ ଧର୍ମେ ସିଏ ପଶୁଠାରୁ ଭିନ୍ନ ଓ ବିବେକହୀନ ପଶୁର ସମାନ। ଭୋଜନ, ନିଦ୍ରା, ଭୟ ଓ ମୈଥୁନ ମନୁଷ୍ୟ ଏବଂ ପଶୁମାନଙ୍କ ମଧ୍ୟରେ ସମାନ। ମନୁଷ୍ୟଙ୍କର ବିଶେଷତ୍ୱ ହେଉଛି ତାହାର ମନୁଷ୍ୟତ୍ୱ ଧର୍ମ। ମନୁଷ୍ୟତ୍ୱ ବିନା ମନୁଷ୍ୟ ପଶୁ ସହ ସମାନ। ବ୍ୟାଘ୍ର ଘଞ୍ଚ ଜଙ୍ଗଲରେ ସନ୍ତୁଷ୍ଟ ରହେ, ସିଂହ ଗହନ ଗୁମ୍ଫାଠାରେ ରହିବାକୁ ପସନ୍ଦ କରେ, ହଂସ ପ୍ରସ୍ଫୁଟିତ ପଦ୍ମକୁ ବାଞ୍ଛା କରେ, ଶାଗୁଣା ଶ୍ମଶାନରେ ରହିବାକୁ ଭଲ ପାଏ, ସଜ୍ଜନ ସଜ୍ଜନଙ୍କ ସଙ୍ଗରେ ଓ ନୀଚ ଲୋକଙ୍କ ସଙ୍ଗରେ ରହିବାକୁ ଇଚ୍ଛା କରନ୍ତି। ଏହା ସତ୍ୟ ଯେ ଯାହାର ସ୍ୱଭାବ ଜନିତ ପ୍ରକୃତି ଏପରି ତାହା କେହି ଛାଡ଼ିପାରିବେ ନାହିଁ। ନିଜ ପିଲାମାନଙ୍କୁ ଏହି 10ଟି କଥା ଶିଖାନ୍ତୁ। ଅଳ୍ପ କଥା କୁହନ୍ତୁ, ଅଯଥା କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ, ସମୟକୁ ଅଯଥା ବର୍ବାଦ କରନ୍ତୁ ନାହିଁ, ସବୁବେଳେ ପଜିଟିଭ ଚିନ୍ତା କରନ୍ତୁ, ସବୁବେଳେ ନିଜକୁ ସୁସ୍ଥ ରଖନ୍ତୁ, ସମସ୍ୟା ଗୁଡ଼ିକୁ ସାମ୍ନା କରନ୍ତୁ, କଥା କହିବାର ଶୈଳୀ ମଧୁର ରଖନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ, ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତୁ। ପତି ପତ୍ନୀ ଏହି 7ଟି କଥା ଭୁଲନ୍ତୁ ନାହିଁ। ସ୍ତ୍ରୀ ଆଗରେ ଅନ୍ୟ ସ୍ତ୍ରୀର ପ୍ରଶଂସା କରନ୍ତୁ ନାହିଁ। ସ୍ତ୍ରୀର ସମସ୍ତ ଖର୍ଚ୍ଚ ସ୍ୱାମୀ ନିଜେ ବହନ କରିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ଘର ଲୋକଙ୍କୁ ଯୋଡ଼ନ୍ତୁ ନାହିଁ। ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟଙ୍କୁ ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଉଭୟଙ୍କୁ ସନ୍ଦେହ କରନ୍ତୁ ନାହିଁ। ନିଜ ପସନ୍ଦର କପଡ଼ା ପିନ୍ଧିବାକୁ ବାରଣ କରନ୍ତୁ ନାହିଁ। ବାହାର ଲୋକଙ୍କ କଥା ଶୁଣି ସ୍ତ୍ରୀଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନର କେତୋଟି ଦିଗ। ଯେଉଁ ସ୍ତ୍ରୀ ପାଖରେ ତ୍ୟାଗ, ଧୈର୍ଯ୍ୟ, ନିଷ୍ଠା ଓ ଆତ୍ମବିଶ୍ୱାସ ଥିବ, ସେ ହିଁ ପଥଭ୍ରଷ୍ଟ ସ୍ୱାମୀଙ୍କୁ ଉଚିତ ମାର୍ଗକୁ ଆଣିପାରିବ। ପୁରୁଷର ଅପୂରଣୀୟ ଜୀବନ ପାଇଁ ନାରୀ ଏକ ଶ୍ରେଷ୍ଠ ପରିପୂରକ। ନାରୀ ସେଇଠି ଦେବୀ ଭଳି ପ୍ରତ୍ୟୟ ହୋଇଥାଏ, ନିଜେ ଜଳି ଅନ୍ୟକୁ ଆଲୋକିତ କରିଥାଏ। ଭଉଣୀ ପରି ସ୍ନେହ ଓ ମାର ମମତା ଦେଇ ପ୍ରେମ କରେ, ସେ ହିଁ ପ୍ରେମିକା ହୋଇପାରେ। ଯେଉଁଠି ଭଲ ପାଇବା ସ୍ଥିତପ୍ରଜ୍ଞ, ସେଠି ବିଚ୍ଛେଦ ମୁଣ୍ଡ ଗୁଞ୍ଜି ପାରେ ନା। ନାରୀ ଯେଉଁଠି ଟିକେ ବିଶ୍ୱାସ ପାଏ, ସେଇଠି ନିଜର ନିଜତ୍ୱ ଜମାଇ ଦିଏ। ନାରୀର ମନରେ ଯଦି ସନ୍ଦେହ ଉତ୍ପନ୍ନ ହୁଏ, ତେବେ ସେହି ଜଳନ୍ତା ବହ୍ନିକୁ ଲିଭେଇବା ପାଇଁ କୌଣସି ପୁରୁଷ ସହଜରେ ସଫଳ ହୋଇପାରେ ନା। ମନର ଆସକ୍ତି କ୍ଷଣସ୍ଥାୟୀ ଓ ହୃଦୟର ମମତା ଚିରସ୍ଥାୟୀ। ଜୟ ଶ୍ରୀ ଜଗନ୍ନାଥ।